ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ MS digital ସର୍ଭିସକୁ। ତ ଆଜି ଆମେ ଜିଓ F220Bର ମାଇକ୍ କେମିତି ଚେଞ୍ଜ କରିବା, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଏଇ ଭିଡ଼ିଓରେ ଦେଖିବା ପୁରୁଣା ମାଇକ୍ ଟା କେମିତି କାଢିବା ଆଉ ନୂଆ ମାଇକ୍ ଟା ମଧ୍ୟ କେମିତି ପକେଇବା, ମୁଁ ଆପଣଙ୍କୁ କହିବି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଇଟା ହଉଛି ଜିଓ ମୋବାଇଲର ଡିଜିଟାଲ ମାଇକ୍। ତ ଦେଖନ୍ତୁ, ମାଇକ୍ ର ଉପର ପଟ ଗୋଟେ ହୋଲ୍ ଥିବ, ସେ ହୋଲ୍ କିଛି ଦେଖାଯାଉନି। ତ ଏ ମାଇକ୍ ଟା ପୁରା ଖରାପ ହେଇଯାଇଛି। ତ ଆମେ ଏ ମାଇକ୍ ଟାକୁ ଚେଞ୍ଜ କରିବା। ତ ଦେଖନ୍ତୁ, ଚେଞ୍ଜ କରିବା ପୂର୍ବରୁ ଆମର ଫ୍ଲକ୍ସ ଟିକେ ଦେଇଦେବା। ଫ୍ଲକ୍ସ ଦେଇ ଦେଇକି ବ୍ଲୋୟର ସହିତ ଏମିତି ଉପରେ ଟିକେ ଏମିତି ଦେଖେଇ ଦେଲେ ଆମର ମାଇକ୍ ଟା, ପୁରୁଣା ମାଇକ୍ ଟା ବାହାରି ପଡ଼ିବ। ତ ଦେଖନ୍ତୁ, ଏମିତି ପୁରୁଣା ମାଇକ୍ ଟା ବ୍ଲୋୟର ସହିତ ଏମିତି ଟିକେ ଗରମ କରିଦେଲେ ଆମର ମାଇକ୍ ଟା ପୁରା ବାହାରି ପଡ଼ିଲା। ବାହାରିଲା ପରେ ଆମର ଦେଖନ୍ତୁ, ଗ୍ରାଉଣ୍ଡକୁ ଭଲ ଭାବରେ କ୍ଲିନ୍ କରିବା। ତ ଏ ବଲ୍ ଗୁଡାକ ଯେତିକି ସବୁ ପୁରୁଣା ସୋଲ୍ଡର ଲାଗିଥିଲା, ସେ ସବୁ କାଢିଦେବା। କାଢିଲା ପରେ ଥିନର ସହିତ ଏହାକୁ ଭଲ ଭାବରେ କ୍ଲିନ୍ କରିଦେବା। ତ ଦେଖିପାରୁଥିବେ, ମୁଁ ପୁରା କ୍ଲିନ୍ କରିଦେଉଛି। କ୍ଲିନ୍ କରିଲା ପରେ ଆ ଉପରେ ଟିକେ ଦେଖନ୍ତୁ, ଏମିତି କ୍ଲିନ୍ କରିଦେବେ। କ୍ଲିନ୍ କରିଲା ପରେ ଆମର ଫ୍ଲକ୍ସ ଟିକେ ଦେଇଦେବା। ତ ଦେଖନ୍ତୁ, ମୁଁ ଟିକେ ଫ୍ଲକ୍ସ ଦେଇଦେବି। ଫ୍ଲକ୍ସ ଦେଲା ପରେ ସୋଲ୍ଡରିଂ ଲଗେଇଦେବା। ଆମର ସୋଲ୍ଡରିଂ ଲଗେଇଲେ ଫ୍ଲକ୍ସ ଟା ପ୍ରପର ଲାଗିବ। ତ ଦେଖନ୍ତୁ, ଏ ବଲ୍ ଗୁଡାକ ଛୋଟ ଛୋଟ କରି ଲଗେଇବେ, ବଡ ବଡ କରିକି ଲଗେଇବେ ନାହିଁ। ଯଦି ବଡ ବଡ କରିକି ଲଗେଇବେ, ଆମର ମାଇକ୍ ଟା ଉଠିକି ରହିବ। ସେଥିପାଇଁ ଦେଖିକି ସମାନ ଛୋଟ ଛୋଟ ବଲ୍ ବନେଇବେ। ବଲ୍ ବନେଇଲା ପରେ ଦେଖନ୍ତୁ, ଏମିତି ଛୋଟ ଛୋଟ କରିଦେବେ। ମୁଁ ଏମିତି ଛୋଟ ଛୋଟ କରିଦେଉଛି। ବଡ ବଡ ଯଦି କରିବେ, ଆପଣଙ୍କର ମାଇକ୍ ଟା ଉପରେ ରହିବ। ତ ଦେଖିପାରୁଥିବେ, ଆମର ଏଇଟା ହଉଛି ନୂଆ ମାଇକ୍। ଦେଖିପାରୁଥିବେ, ଉପର ପଟ ହୋଲ୍ ଅଛି। ତ ଏଇଟା ଆମେ ଏ ମୋବାଇଲରେ ଆଜି ପକେଇବା। ତ ଦେଖନ୍ତୁ, ପକେଇବା ପୂର୍ବରୁ ଏ ଯୋଉ ଗୋଲ୍ଡେନ ଟିକିଲି ଟାଇପ ର ବଲ୍ ଗୁଡାକ ଅଛି, ସେଇଟାକୁ ଆମେ ଟିକେ ସୋଲ୍ଡରିଂ କରିଦେବା। ସୋଲ୍ଡରିଂ କରିଦେଲେ ଏଇଟା ସହଜରେ ଜଲ୍ଦି ଲାଗିବ। ଯଦି ଆପଣ ଏହାକୁ ସୋଲ୍ଡରିଂ କରିବେ ନାହିଁ, ତାହେଲେ ଏଇଟା ଲାଗିବାରେ ଟିକେ ଡେରି ହବ। ତ ଆମର ଯଦି ଟିକେ ଲେଟ୍ ହବ, ତାହେଲେ ଆମର ମାଇକ୍ ଟା ଖରାପ ହବାର ସମ୍ଭାବନା ଅଛି। ତ ଦେଖିପାରୁଥିବେ, ଆମର ଯେତିକି ସବୁ ସୋଲ୍ଡରିଂ ଫ୍ଲକ୍ସ ଲଗେଇଥିଲେ, ସେ ସବୁ କ୍ଲିନ୍ କରିବା। କ୍ଲିନ୍ କଲା ପରେ ଆଉ ଟିକେ ଫ୍ଲକ୍ସ ଲଗେଇଦେବା। ଫ୍ଲକ୍ସ ଲଗେଇଲା ପରେ ଗରମ କରିବା। ତ ଦେଖନ୍ତୁ, ଡାଇରେକ୍ଟ ମାଇକ୍ ନ ପକେଇକି ଫାଷ୍ଟ ଗରମ କରିବା, ମାନେ ବଲ୍ ଗୁଡାକକୁ ମେଲ୍ଟ କରିବା। ମେଲ୍ଟ କରିବା ପାଇଁ ଆମର ବ୍ଲୋୟର ସହିତ ଏମିତି ମେଲ୍ଟ କରିଦେବା। ମେଲ୍ଟ କରିଲା ପରେ ଆମର ସବୁ ବଲ୍ ଗୁଡାକ ମେଲ୍ଟ ହେଲା ପରେ ମାଇକ୍ ତା ପ୍ଲେସରେ ରଖିଦେବା। ତ ଦେଖନ୍ତୁ, ମାଇକ୍ ରଖିକି ଆପଣ ଉପରେ ବ୍ଲୋୟର କେବେ ବି ଚଲେଇବେ ନାହିଁ। ଯଦି ସେମିତି ଚଲେଇବେ, ଆପଣଙ୍କର ମାଇକ୍ ଖରାପ ହବାର ରିସ୍କ ଅଛି। ତ ଦେଖନ୍ତୁ, ଏମିତି ପକେଇଦେଲି ମୁଁ ମାଇକ୍ ଟା। ମାଇକ୍ ପକେଇଲା ପରେ ଏମିତି ଟିକେ ହଲେଇ ଦେଲେ ଆପଣଙ୍କର ମାଇକ୍ ପ୍ରପର ତା ଜାଗାରେ ସିଏ ବସିଯିବ। ତ ଦେଖନ୍ତୁ, ଆମର ମାଇକ୍ ପକେଇଲା ପରେ ଟିକେ ଥିନର ସହିତ କ୍ଲିନ୍ କରିଦେବା। ତ ଦେଖନ୍ତୁ, ସାଇଡ ସାଇଡରୁ ମୁଁ ଏମିତି ପୁରା ସଫା କରିଦେଉଛି। ସଫା କରିଲା ପରେ ଆମର ମାଇକ୍ ଟା ଚେଞ୍ଜ ହେଇଯାଇଛି। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କେମିତିର ଦରକାର। ତ ଦେଖିପାରୁଥିବେ, ଆମର ମାଇକ୍ ଟା ପ୍ରପର ଚେଞ୍ଜ ହେଇଯାଇଛି। ତ ଯେତିକି ସବୁ ସାଇଡ ସାଇଡରେ ଲାଗିଥିଲା ଫ୍ଲକ୍ସ ଗୁଡାକ, ସେ ସବୁ ମୁଁ କ୍ଲିନ୍ କରିଦେଲି। So thank you for watching this video.